କଟକ ମହାନଗର ନିଗମର ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ଜାମିନ। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିବା ରଞ୍ଜିତାଙ୍କୁ ଆଜି ହାଇକୋର୍ଟରୁ ଜାମିନ ମିଳିଛି। ଜାମିନର ସର୍ତ୍ତ ନିମ୍ନ ଅଦାଲତ ସ୍ଥିର କରିବେ ବୋଲି ସ୍ୱଷ୍ଟ କରିଛନ୍ତି ହାଇକୋର୍ଟ। ଜାମିନରେ ଥିବା ସମୟରେ ଆଉ ଏଭଳି କାର୍ଯ୍ୟକଳାପ ସହିତ ଜଡ଼ିତ ନ ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଗତ ଏପ୍ରିଲ 16 ତାରିଖରେ ଗିରଫ ହୋଇଥିଲେ ରଞ୍ଜିତା। ତାଙ୍କ ନିକଟରୁ ବନ୍ଧୁକ ଓ ଗୁଳି ଜବତ କରିଥିଲା କମିଶନରେଟ୍ ପୁଲିସ୍।